ଆପଣଙ୍କର ଯଦି ପରିସ୍ରା ବନ୍ଦ ହେଇଯାଉଛି, କିଛି କାରଣ ନଥାଇକିନି ଆପଣ ପରିସ୍ରା ହେଉନି, 2-3 ଦିନ ହେଇଗଲାଣି, ଆପଣ ମେଡ଼ିକାଲ ଯିବା ଯାଏଁ ଗଲେଣି, ବହୁତ ଆପଣ କଷ୍ଟ ପାଉଛନ୍ତି, ତଳି ପେଟ ଆପଣ ଯନ୍ତ୍ରଣା ଦେଉଛି, ତେବେ ଗୋଟିଏ ଉପଚାର କରନ୍ତୁ। କାକୁଡ଼ି ମଞ୍ଜି, କାକୁଡ଼ି ମଞ୍ଜିକୁ ଆପଣ ସଂଗ୍ରହ କରନ୍ତୁ। କାକୁଡ଼ି ମଞ୍ଜିକୁ ଚିକଣ କରି ବାଟି ଦିଅନ୍ତୁ, ତା ସହିତ କିଛି ସୈନ୍ଧବ ଲବଣ ମିଶେଇକିନି ଖାଇ ଦିଅନ୍ତୁ, ତେବେ ଆପଣଙ୍କର ପରିସ୍ରା ଶୀଘ୍ର ହେଇଯିବ। ଆଉ ଗୋଟିଏ ଉପଚାର ମଧ୍ୟ ଆପଣ କରିପାରିବେ। କାକୁଡ଼ି ମଞ୍ଜି, କବାବ ଚିନି ଏବଂ କଲମୀ ସୋରା ସମଭାଗରେ ମୁଢ଼ି, ଯଦି ଆପଣଙ୍କ ଘରେ ମୁଢ଼ି, ମୁଢ଼ିରେ ପାଣି ପକେଇକିନି ଛାଣି ଦିଅନ୍ତୁ। ସେଇ ଯେଉଁ ମୁଢ଼ି ପାଣିଟାରେ, ମୁଢ଼ି ପାଣିରେ ଚିକଣ କରିକିନି ବାଟି ଦିଅନ୍ତୁ ଏବଂ ତଳି ପେଟରେ ଲେପ ଦେଇ ଦିଅନ୍ତୁ। ତଳି ପେଟରେ ଟିକେ ତାକୁ ମାଲିସ କରିଦିଅନ୍ତୁ। ଏମିତି ଆପଣ କଲା ପରେ ଦେଖିବେ ଆଶ୍ୱସ୍ତି ଲାଗିବ। ତଳି ପେଟ ଯଦି ଯନ୍ତ୍ରଣା ପାଉଥିବ ବି